ଦେଖନ୍ତୁ ଶାଢ଼ୀ ଚେଞ୍ଜ କରିଦେଲି ଆଉ ଠାକୁର ପୂଜା ସାରିକି ଶାଢ଼ୀ ଚେଞ୍ଜ କରିଦେଇକି ଯାଉଛି। ଖାଲି ମୁଁ ଚେଞ୍ଜ କରିନଥିଲି, ଦେଖିଲ ଟିକେ ସମୟ ପିନ୍ଧିଥାନ୍ତି। ଚୁଲି ଘର ପାଖଟା ନା ଭାରି ଅସନା ହେଇଛି, ସାଉଣ୍ଡ କରିଦେଇଛି, ଦେଖିପାରୁଥିବେ ପୁରା ଅଳିଆ ଅଳିଆ କରିଦେଇଛି। ତ ତାକୁ ମୋତେ ସଜେଇବାର ଅଛି। ମୁଁ କହିଲି ସେ ଶାଢ଼ୀ ପିନ୍ଧିକି ଆଉ କରିହେବନି, ତ ସଜେଇ ସାରିବି ତାପରେ ଯାଇ ଟିଫିନ୍ କରିବି, ନହେଲେ ମୋତେ ଜମା ଶାନ୍ତି ଲାଗିବନି। ଚାଲନ୍ତୁ ମୁଁ ସଜେଇ ଦିଏ, ତାପରେ କଥା ହେବି। କୁଆଡ଼େ ଅସଜଡ଼ା ହେଇକି ପଡ଼ିଥିବ, ମୋତେ ଖାଇବା ପାଇଁ ଜମା ଭଲ ଲାଗିବନି। ମୁଁ ଚାଲନ୍ତୁ ଫାର୍ଷ୍ଟ ମୁଁ ସଜାଡ଼ି ସଜାଡ଼ି କରିଦେଇକି ଆପଣମାନଙ୍କୁ ତାପରେ ଦେଖେଇବେ। ତ ପୁରା ଝାଳ ଜୁଡ଼ୁଗୁଡ଼ୁ ହେଇଗଲି, ପୁଣି ଥରେ ଧୋଇ ଦେଇକି ପଳାଇ ଆସିଲି। ଚାଲନ୍ତୁ ଆପଣ ଦେଖାଯାଉଛି, ଦେଖନ୍ତୁ ଘର ପରିଷ୍କାର ହେଇଗଲା। ତ ଚାଲନ୍ତୁ ମୋ ବେଡ଼୍ରେ ନା ସକାଳୁ କାଲି ରାତିରେ ସାବୁନ ଚୁଚୁ କରିଦେଇଥିଲା, ତ ବେଡ଼୍ ମୁଁ ବେଡ଼ସିଟ୍ କାଢ଼ିଦେଇଥିଲି। ମୋତେ ଚୁଚୁ କରିସାରିଲା ପରେ ଜମା ଭଲ ଲାଗିବନି, ତ କାଢ଼ିଦେଇଥିଲି ଆଉ ବେଡ଼ସିଟ୍ ପକେଇନି। ଚାଲନ୍ତୁ ବେଡ଼ସିଟ୍ ପକେଇବା, ତାପରେ ଯାଇକି ଖାଇବି, ଯାହା କାମ ଅଛି ସାରିଦେବି, ତାପରେ ଶାନ୍ତିରେ ବସିକି ଖାଇବି, ତାପରେ ଯାଇକି ଯାହା ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି। କାମ ପଡ଼ିଥିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଚାଲନ୍ତୁ ମୁଁ ବେଡ଼ସିଟ୍ ପକେଇଦେବି, ତାପରେ ଆମର କଥା ହେବା। ଆଜିକାଲି ଆଜି ବ୍ଲଗ୍ରେ ଖାଲି କାମ କାମ ହିଁ ରହିବ, କାହିଁକିନା ବହୁତ ଟାଇମ୍ ହେଲାଣି ଯେଉଁ କାମ କିଛି ହେଇନି। ଯାହା ଯେତିକି ହେଇଥିଲା ସେସବୁ ଏଇସବୁ କାମ ପାଇଁ ହେଇଥିଲା, କିଛି ଚାରିଦିନ କିଛି କାମ ଦାମ ହେଇନି। ତ ସେଇସବୁ ଗୁଡ଼ା କାମ ଗୁଡ଼ା ସବୁ ସାରିଦେଲା ପରେ ଆମମାନେ କଥା ହେବା ହେଲେ। ତ ଆସନ୍ତୁ ଆମମାନେ ଖାଇବା ରୁଟି ଆଉ ତରକାରୀ, ଗୋଟେ ସାଧାରେ ଆଜି ଗୁରୁବାର ପାଇଁ ସ୍ପେଶାଲ ଭାଙ୍ଗି ପାଇଁ ଦେଇନୁ ଦେଇଦେଇଛି। ଆମେ କାଢ଼ୁ ଝଟକେସ ହଉ ବ୍ଲଡ଼ ଯାଉ ଯାଉ ବ୍ଲଡ଼ ଯାଉ ଟିକେ ଦିଅ ତ କଣ ବ୍ଲଡ଼ ଟିକେ ନଉ ଦେଖିଲି ମୋ ପୁଅକୁ, ମୋ ସ୍ନେହର ଫଳ ହଉ ଟିକେ ବ୍ଲଡ଼ ନେଇଯାଉ ନେଇଯାଉ ଟିକେ କହ ଏତେ ବ୍ଲଡ଼ କଣ ମୋ ପ୍ରେମ କେବେ ବୃଥା ଯିବନି, ମୋ ସ୍ନେହ ଭଲ ପାଇବା କେବେ ବୃଥା ଯିବନି। ଗାଁ ଜାଗର ପିଲା ହେଇଛି, ମୋ ପିଲା, ମୁଁ ଜନ୍ମ କରିଛି ମୋ ପିଲା। ଟିକେ ବ୍ଲଡ଼ ନେଇଯାଉ କଣ ହେଲା ନେ ଟିକେ ନେ ହଉ ଟିକେ ନଉ ଆମ କେତେ ବ୍ଲଡ଼ Oh!
मोर डांस वीडियो टी आपन मन केमथि लागला कमेंट बॉक्स रे निहाती कमेंट करियो मु जो तांको हीरोइन नो तांको हीरोइन आउ जणे मु सिखाउ जी मु तांका टीचर मु तो ग्रैंड एमि दिनो एमि दि करनो तमे मत कहयो या आ बाइन आंगले देखो तो आगु गाउ धरे तांका यात्रा हबो ना तो सेति पई से भले साउ दे प्रैक्टिस तो हबो ना पुनी लव सॉन्ग रे तांकर काम अछि तो सेति पई मोर सहयोग तांका पई निहाती आवश्यक तेनालीराम गुड इवनिंग आपको टाइम बड़े किसी भी वीडियो बनने देखिए फेस रवस्था कौन करी तो आपची कि सब रात शोवा पूर्व हलदी लगाए तो बहुत टाइम 15 दिन खंड हम मुझे लगे नी तो पुणी 2-3 दिन लगे आगे हलदी सहित गोटे फल टमाटो पूरा भल से मुहर 10-15 मिनट मसाज करके छाड़ी मुझे जिते बार मतलब देखे मतलब कौन जबार अच्छे तो लेबू घसी देखिए मुहर पूरा पूरा लेबू घसी ना हलदी लगे आप मुहर कौन जबार अच्छी मैंने अकेजनाली
ହେଲେ ମୁଁ ସବୁବେଳେ ଘଷିବାନି, ସପ୍ତାହକୁ ଥରଟେ ହେଲେ ବି ଚଳିବ। ତ ଘଷିଲେ ଦେଖିବେ ମୁହଁ ପୁରା ଗ୍ଲୋ କରିବ, ପୁରା ଧଳା ଦେଖାଯିବ, ପୁରା ଫାଇନ୍ ଦେଖାଯିବ। ତ ଘଷେ ବାକି କମ୍ ଘଷେ, ଯେଉଁଥିରେ କ'ଣ ଯିବାର ଥାଏ। ତ ତାପରେ ମୁଁ ଫେସ୍ରେ ଟିକେ ଲେମ୍ବୁ ଘଷି ଦେଇଥାଏ, ମୁଁ ପୁରା ବଢ଼ିଆ ଦେଖାଯାଏ। କିନ୍ତୁ ଏବେ ତ ହଳଦୀ ଟମାଟୋ ଲଗେଇ ଛାଡ଼ିଦେଇଛି, 10 ମିନିଟକୁ ଛାଡ଼ିଦେବି। ତାପରେ ମୁଁ ଫେସ୍ ୱାଶ୍ରେ ମୁହଁ ସଫା କରିବି, ସଫା କରି ରାତିରେ ମୁଁ ମଶ୍ଚରାଇଜର ଲଗେଇ ଶୋଇବି। ଆଉ ବାସ୍ ଗୋଟେ ଆକୁଇ ପ୍ଲସ୍ ରାତିରେ କ୍ରିମ୍ ଆଣିଛି ଲଗେଇବା ପାଇଁ, ସେଇଟା ବହୁତ ଟାଇମ୍ ଲଗଉଥିଲି, କିନ୍ତୁ ମଶ୍ଚରାଇଜର ଟିକେ ଲଗେଇ, ସେଇଟା ବି ମଶ୍ଚରାଇଜର ଭଳିଆ ଟିକେ ଅଏଲି ଅଏଲି ଭଲ ଲାଗେ, ସଫ୍ଟ ଲାଗେ ଲଗେଇଲା ପରେ ଫେସ୍ଟା। କିନ୍ତୁ ଫେସିଆଲ ତ ମାସେ ଦେଢ଼ ମାସରେ ଦୁଇ ମାସରେ ଥରେ କରୁଛି, ମୁଁ କରୁନି ସେ ଫେସିଆଲ ଫେସିଆଲ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ବେଳେ ବେଳେ ଫେସିଆଲ କରିବି, କିନ୍ତୁ ମାସେ ଦୁଇ ମାସରେ ଥରେ ଥରେ କରିବି। ଚଲନ୍ତୁ ଟିକିଏ, ହୁ ଆର୍ ୟୁ? ଇଏ ହେଲେ ମିଷ୍ଟର ଅମିୟପ୍ରସାଦ ମହାପାତ୍ର, ମୋର ହଜବ୍ୟାଣ୍ଡ ହଜିଲା ବେଣ୍ଟ। ମୁଁ ମୋର ଏବେ ଆଜି ଗୁରୁବାର ପାଇଁ ନା, ମୁଁ ମଝି ରୁଟି ସନ୍ତୁଳା ଖାଇବି, ତ ଏଠି ଆଳୁ ବାଇଗଣ ସନ୍ତୁଳାଟା ବସିଛି। ଆଉ ସକାଳେ ରୁଟି ବନା ହେଇଥିଲା, ଯେହେତୁ ସେ ରୁଟି ଅଛି, ବାକି ଇଚ୍ଛା ହେଲାନି ସେ ରୁଟି ଖାଇବା ପାଇଁ, ତ ଟିକେ ଅଳ୍ପ ଟିକେ ଅଟା ଚକଟିକି ତାକୁ ବି ଗରମ ଗରମ ବନେଇକି ରୁଟି ସନ୍ତୁଳା ଖାଇବି, ଆଉ ସେମାନେ ସମସ୍ତେ ଭାତ ଖାଇବେ, ତ ଭଜାଭୁଜି ଆମେ କ'ଣ ହେଇଛି। ତ ଖାଲି ସନ୍ତୁଳାଟା ପଘାରିବା, ରୁଟିଟା ବନେଇବା, ଖାଇବା, ଖାଇଲା ବେଳେ ଆପଣଙ୍କ ସହ ଦେଖା ହେବି, ଆପଣଙ୍କଠୁ ଗୁଡ୍ ନାଇଟ୍ କହିବି। ଆଜିର ଦିନରେ ବହୁତ ମଜା ମସ୍ତିରେ ଆକ୍ଚୁଆଲି କଟିଛି, ଆଉ କାଲି ଦିନଟା ମୁଁ ଏତେ ଖାସ୍ କଟିନଥିଲା, ଦିନେ ଦିନେ ବହୁତ ମଜା ମସ୍ତିରେ ଦିନ କଟିଯାଉଛି, ପୁଣି ଦିନେ ଦିନେ ବହୁତ ଇଏ ହେଇଯାଉଛି, ପୁରା ସ୍ୟାଡ଼ ହେଇଯାଉଛି ଦିନଟା। ବାକି ଆଜିର ଦିନଟା ବହୁତ ବଢ଼ିଆ ଭାବେ କଟିଛି, ଗୁରୁବାରଟା ମୋର ସବୁବେଳେ ଭଲରେ ହିଁ କଟେ। ତାହେଲେ ଚାଲନ୍ତୁ, ମୁଁ ମୋର ବସିବାସ ରଶ୍ମିତା ତ ସବୁ କଟାକଟି କରି ବସାବସି କରିଦେଇଥିଲା, ବାକି ମୁଁ ଏବେ ରୁଟିଟା ବେଲିବି, ସନ୍ତୁଳାଟା ବଘାରିବି, ତାପରେ ଆମମାନେ କଥା ହେବା। ତ ଚାଲନ୍ତୁ, ଆପଣମାନଙ୍କୁ କହିଦେଇକି ଖାଇଲେ ବେଳେ ଆପଣମାନଙ୍କ ସହିତ କଥା ହେବି ବୋଲି। ଆଉ ତ ଆଗକୁ ଗୋଟେ ଏମିତି କିଛି କାମ ଅଛି ନା, ତ ଭାଇନା ମୁଁ ମାଆ ବସିକି ସବୁ ଡିସ୍କସନ୍ କରୁ କରୁ ଆଉ ମନେ ପଡ଼ିଲାଣି ଆପଣମାନଙ୍କ ସହିତ କଥା ହେବା ପାଇଁ। ଦେଖନ୍ତୁ ଫେସ୍ରେ ମୁଁ ଯେଉଁ ଟମାଟୋ ହଳଦୀ ଘଷିଥିଲି, ତାକୁ ଘଷି ସାରିଲା ପରେ ଦେଖନ୍ତୁ ଫେସ୍ଟା ଭଲ ଦେଖାହେଉଛି ନା। ତ ସକାଳକୁ ଦେଖିବେ ଆହୁରି ବଢ଼ିଆ ଲାଗିବ। ତ ଏପର୍ଯ୍ୟନ୍ତ ମୁଁ ମୋର ସେ ଯେଉଁ ନାଇଟ୍ରେ ଯେଉଁ କ୍ରିମ୍ଟା ୟୁଜ୍ କରୁଛି ସେଟା ଏପର୍ଯ୍ୟନ୍ତ ଲଗେଇନି, ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଜନ୍କୁ ମୁଁ ସନ୍ଧ୍ୟାବେଳେ ସେ 7:30 ଖାଇବା ପାଇଁ ଦେଇଥିଲି, ଭାବିଲି କି ହଁ ତାକୁ ଆଉ ଦେବିନି ଖାଇବା ପାଇଁ, ଯାଉଛି ଶୋଇପଡ଼ିବି। କିନ୍ତୁ ମନଟା ବୁଝୁନି, ମା ମନ ନା ଜମା ବୁଝୁନି, କାହିଁକିନା ଆମେ ସମସ୍ତେ ଖାଇଲୁ। ମୁଁ ଭାବିଲି କି ହଁ ଦେବିନି, କାହିଁକିନା ସନ୍ଧ୍ୟାବେଳେ ତ ଖୋଇଥିଲି, ତ ତାକୁ ଭୋକ ଲାଗୁନଥିବ, ଫିର୍ ବି ମୁଁ ମନ ବୁଝୁନି। ତ ବିସ୍କୁଟ୍ ଡବା ଧରିଛି, ତାକୁ ଟିକେ 2-4 ବିସ୍କୁଟ୍ ଖୋଇ ଦେଇକି ଶୋଇଲି, କାହିଁକିନା ମୁଁ କାହାକୁ ବି ରାତିରେ ଉପାସ ହେବା ପାଇଁ ଭଲ ପାଏନି। ତ ସିଏ ତାର ବେଳେବେଳେ ଭାବେ, ବେଳେବେଳେ ବି ତାର ଇଣ୍ଡାଇଜେସନ୍ ହେଇଯାଏ, ମୁଁ ତାକୁ ଏମିତି ଖାଇବାକୁ ଦେଇଦିଏ ଯେ ମୁଁ ମାନେ ମୋ ଟାଇମ୍ ଟୁ ଟାଇମ୍ ମୁଁ ତାକୁ ଦେଇଦିଏ, ଥରେ ଭାବେନି ତାର ଡାଇଜେସନ୍ ହେଉଛି ନା ନାହିଁ ବୋଲିକା। ବେଳେବେଳେ ସେ ବାନ୍ତି କରିଦେଇଥାଏ ସକାଳକୁ, ତ ସେଥିପାଇଁ ମନଟା ବୁଝୁନି। ହେଲେ ବି ମୁଁ ସେ ଯାହା ପିବ, ମୁଁ ତାକୁ ବିସ୍କୁଟ୍ ଖୁଆଇ ଦେଇକି ଶୋଇବି। ତ ତା ପାଇଁ ବିସ୍କୁଟ୍ ଆଣିଦେଇଛି, ଆଉ ନା ଫେସ୍ରେ ଲଗେଇ ସାରିଲା ପରେ ଦେଖି ଫେସ୍ ପୁରା ସଫ୍ଟ ହେଇଯାଉଛି। ତ ମୁଁ କିଛି ଦିନ ହେଲାଣି ନା ମୋ ଫେସ୍ରେ ବିଲକୁଲ କେୟାର ନେଇନଥିଲି, ଫେସ୍ ତ ପୁରା କଳା ପଡ଼ିଯାଇଥିଲା, ପୁରା କଳା ପଡ଼ିଯାଇଥିଲା। ତେଣୁ ଏବେ ଟିକେ ମାନେ 4-5 ଦିନ ଠିକ୍ସେ ପୁରା କେୟାର ନେଉଛି ଫେସ୍ର, ଆଉ ଧୀରେ ଧୀରେ ଦେଖିବେ ପୁରା ଗ୍ଲୋ କରିବ ଫେସ୍। ଆପଣମାନେ ଟ୍ରାଏ କରନ୍ତୁ, ଟମାଟୋକୁ ହଳଦୀ 10 ମିନିଟ୍ ପୁରା ଭଲସେ ମସାଜ କରିବେ, ତାକୁ ଛାଡ଼ିଦେବେ, ତାପରେ ଫେସ୍ ୱାଶ୍ କରିବେ। ନଚେତ୍ ସେଇ ଟମାଟୋ ହଳଦୀ ଲାଗିଥିବ, ଯଦି ଆପଣମାନେ ଚାହୁଁଛନ୍ତି ଆଉ ଟିକେ ଆପଣଙ୍କ ଫେସ୍ ପୁରା ସାଫ୍ ଦିଶିବା ପାଇଁ, ତ ତାପରେ ଲେମ୍ବୁଟା ମସାଜ କରିକି ଧୋଇଦେବେ। ଧୋଇଲା ପରେ ଲେମ୍ବୁଟା କିନ୍ତୁ ଏୟାର ମସାଜ କରିବେ, କିନ୍ତୁ ଟମାଟୋ ହଳଦୀ ଆପଣମାନେ ଚାହିଁଲେ ତେଲ ଲଗେଇବେ, ହଳଦୀଟା ନ୍ୟାଚୁରାଲ ଜିନିଷ କିଛି ନାହିଁ, ଟମାଟୋ ଗୋଟେ ଆମର ବଢ଼ିଆ ପରିବାଟେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇଦେଲି, ଆଚ୍ଛା ମୁଁ ଫେସ୍ଟା ଭଲ ଦେବା, ସକାଳୁ ଦେଖିବା ଆହୁରି ବଢ଼ିଆ ଦେଶା ହେଉଥିବ ଫେସ୍ଟା। ଆମେ ଚାଲନ୍ତୁ ଜନ୍କୁ ଖୋଇଦେବା, ମୁଁ ଗାଧୋଇକି ଆସିଯାଇଛି, ଜନ୍କୁ ଖୋଇ ଦେଇକି ତାପରେ ମୋର ମୁଁ ଯିବି ଶୋଇବେ, ନେଇ ତ ଆସିଲାଣି ପ୍ରବଳ ଚରି, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି, ବାବୁ ସ୍କୁଲ ଯିବ। ହ୍ୟାଲୋ, ପିଟି ପକେଇବି ତଳେ ଟୋପେ ପଡ଼ିବ, ପିଟି ପକେଇବି କନା। ତ ଏଇଟା ଏବେ ହେଲା ରାତିର ଭିଡ଼ିଓ, ଆପଣମାନେ ଦେଖିଛନ୍ତି। ତ ଜନ୍କୁ ମୁଁ ଖାଇବାକୁ ଦେଇସାରିକିନା ତାକୁ ମୁଁ ଏମିତି ପାଉଡ଼ର ପକେଇଦିଏ, ମ୍ୟାକ୍ସିମମ୍ ତାକୁ ସବୁବେଳେ ତାର ସକାଳେ ପାଉଡ଼ର ପକାଏ, ରାତିରେ ବହୁତ ରେୟାର ପକାଏ। ଯେତେବେଳେ ମୁଁ ଫିଲ୍ କରେ ନାହିଁ ମୋତେ ଏବେ ରାତିରେ ପକେଇବାର ଅଛି ପାଉଡ଼ର ତା ଦେହରେ, ତ ମୁଁ ପକାଏ, ଆଉ ପକେଇକି ତାକୁ ସବୁବେଳେ ଏମିତି ପାନିଆରେ କୁଣ୍ଡେଇ ଦିଏ, ଆଉ ତାକୁ ରିଲାକ୍ସ ବି ଲାଗେ। ଆଉ ଏଇ ଏଇ ମାନେ ସ୍ପିଞ୍ଚ ମାନଙ୍କୁ ଆକ୍ଚୁଆଲି ଟିକେ ବେଶୀ କେୟାର ନେବା ପାଇଁ ପଡ଼େ, ଯେଉଁ ଚୁଟି ତାଙ୍କର ଥାଏ ଚୁଟି ଭିତରେ ଟିଙ୍କ ବିଙ୍କ ଲାଗିକି ବେଳେବେଳେ ମୋ ଜଣ୍ଟେ ରୁହନ୍ତି, ବେଶୀ ମୋ ଜଣ୍ଟେ ଏତେ ଟିଙ୍କ ଲାଗନ୍ତିନି, ଫିର୍ ବି ବେଳେବେଳେ ମୁଁ ସବୁବେଳେ ତାଟେ ହାତ ମାରୁଥାଏ ଏମିତି ତା'ର ଲୋମ ଭିତରେ,
आ खोजी खोजी बाबू आ मो दुई जन जाक माने आणुहरी गोटे गोटे टिंक था तो ये पाउडर पकेले ना चापे सब बाहरी आसपे जो गोटे जोड़े कौटी थे देह टिंक रहीगला जाणी भी हेनी कि कौटे रही जाइंस कौन हो तेणु जन को मतलब बहुत जन कही कि दीदी आपड़ जन को कहीं खोई दौंस तो मुँहर चापे खावा दिंतु से नुआ नुआ से पुपुन पाखु मो पाक आसला तो बहुत प्रॉब्लम कला खाइलानी झड़गला तो से टाइम रू मुझे गोटे हैबिट करदेली निजे खुआवा आ बहुत जन भी कहते दीदी डर लगे ना पार्टी से हाथ भर्ती करना सेमती किसी न था एक्चुअली सी बहुत बढ़िया से देखे आराम से खोईदे पूरा पेटे खाइब आ खाइबा दे तो जमा खाए नहीं केवल चिकेन छड़ा आ चिकेन भी से ननभेज भी जमा भी खाए नहीं चिकेन दी पीस भी सी खाईपारे बहुत कम ननभेज खाए आ सब से वेजिटेरियन जमी छतुआ खाए बीट गाजर खाए भात डाली खाए दही भात खाए आ लुण तो से जमा भी खाए हलदी खाए तार खाइबा खाद्य सब हलदी खाए आ मो जन को सब चेषा करें सब परिष्कार रखापी आम जन भी सब परिष्कार थाए मुझे बाहर को भी ये छाड़े कहीं आपण मैंने देखी प्रिव्यू वीडियो गुड़ाक परेशान हो नुआ आसला बाहर को पलि तो पूरा पार्वो हो जाता जोटा कि बहुत मारात्मक स्पेशली डॉग मानों पर तो मुझे मो मन जाणी जा तो से मुझे ये बाहर को छाड़े नहीं सब रूम भितर रखे आमर जेहतु तीन पटे कबाट थाए तो समस्ते जावासवा करती पलैब बोले मुझे दिन जाक रखे बाकी जिते देखे समस्त कम सरला मुझे फेटाए से तार आराम से बुले आउ जे डॉक्टर भी मना कले आपे एसी में भी रखा ठीक नु खाली सब छिंकिला एसी में जिते रोह तो सब बेले छिंकिला मुझे जापारे कौन पर छिंकुची एक्चुअली थंडा हो जाए बहुत भल पाए बहुत गेल्ला कै आपेशली मुझ डग मान बहुत ही भल पाए लव यू माइ जन लव यू सब पेट मान को मो तरफ रू बहुत सारा भल पाइबा तुमने सब खुशी था भले था हसु था खेल था नाच था तो आस हाथ हैंडल्स करदे भलेसे जन को जन आने पलि आसल ना तो छाड़ी नहीं तार रूम तो साउंड कमा तो मुझे देखी पड़ी भाई चलती जरा देखा साउंड टी कम दि चलते मोर फेस क्रीम टा लगे दिए देखो ये लाकुई प्लस जोटा कि होमिओपैथिक रोटा कि आगुरी सब बड़े यूज करे जिते जिते यूट्यूब आकुईंटेड है ना से मोर निजे फेस प्रति केयर केयर कमीगला कि करी फेसटा खराब हो गला चलते मुटा ये क्रीमटा लगे फेस रे तो देखते फाइनाली क्रीमटा लगे सारा फेस के देखा पूरा ग्लो करुच्छी आईपड़ा पुणी आपण मैं तो सका गोटे फ्रेश ब्लग देखा भी थैंक यू सो मच आपड़ो के समय देखी थी आशा करूँ कि आपड़ भल लगी आदि भिड भल लगे निहती भिड शेष लाइक कमेंट सेयार करेंगे से भिड शेष करेंगे जदि आपण भल लगे जदि न भल लगे आप स्कीप कर जापरेंगे कौन सब्जेक्शन ना कौन है भगवान मु डरी सारे ए छुआ जहाँ हूँ चलते शुभ पड़ा रात थैंक यू सो मच लव यू ऑल टेक केयर बाय बाय गुड नाइट लव यू ऑल पुणी आपण मैंने गोटे फ्रेश ब्लॉग देखा भी रखुची नमस्कार।